Welcome to Banishree home kitchen. ଆଜି ଆପଣଙ୍କର କ'ଣ ସବୁ ହେଇଛି ସଣ୍ଡେରେ? ଆଜି ତ ମୁଁ ଦୁଇଟା ମାଛ ଆଣିଛନ୍ତି, ଛୋଟ ମାଛ। ଆପଣଙ୍କ ଆଡ଼େ ଏଇ ମାଛଟା କ'ଣ କୁହନ୍ତି, ନିହାତି କମେଣ୍ଟ ଦେବେ। ଆଉ ଗୋଟେ ମାଛ ଆଣିଥିଲେ, ବାଳିଆ ମାଛ, ଦେଶୀ ବାଳିଆ। ଏଇଟା ବି ଆପଣଙ୍କ ଆଡ଼େ କ'ଣ କୁହନ୍ତି, ନିହାତି କହିବେ। ଧୋଇ ଧୁଆକି ବହୁତ କ୍ଲିନ୍ କରିସାରିଲା ପରେ ମୁଁ ମାଛରେ ହଳଦୀ ଆଉ ଲୁଣ ଦେଇକି ଭଲସେ ଗୋଳେଇକି ରଖିଦେଲି। ରଖିସାରିଲା ପରେ ଦେଖନ୍ତୁ, ଭଲସେ ଗୋଳେଇ ଦେବେ, କାହିଁକିନା ହଳଦୀଟା ଦେଲେ ଆଇଁଷିଆଟା ଏତେ ବାସେନି, ଗନ୍ଧ କରେନି। ଭଲସେ ଗୋଳେଇ ଦେଲେ, ଦେଖିପାରୁଥିବେ, ଆମେ ତ ଦୁଇଟା ଲୋକ, କେତିକ ମାଛ ଆମେ ଆଣିଛୁ ଦେଖନ୍ତୁ। ତ କରେଇଟା ବସେଇଲି ଗ୍ୟାସ୍ରେ। ଭଲସେ ଗରମ ହେଲା ପରେ ଆପଣ ତେଲ ଦେବେ। ଆପଣ କ୍ୱାଣ୍ଟିଟି ଯେତିକି ତେଲ ଦେବା କଥା ସେତିକି ଦେଇକି ଭଲସେ ଫ୍ରାଏ କରିବେ। ଏଇଟା ବହୁତ ଫୁଟେ ମାଛଟା, ମାଂସ ବହୁତ ଲାଗେ ନା, ତ ଭଲସେ ତାକୁ ଭାଜିବେ। ସେଇ ଭିତରେ ଆମେ ଅଦା ରସୁଣକୁ ପେଷ୍ଟ କରିଦେବା। ମାଛ ଭାଜିବା ଭିତରେ ଅଦା, ରସୁଣ ଓ ଜିରା ଦେଇକି ଭଲସେ ତାକୁ ଆମେ ଗ୍ରାଇଣ୍ଡ ମିକ୍ସଚରରେ ପେଷ୍ଟ କରିଦେବା। ପେଷ୍ଟ ହେଇସାରିଲା ପରେ ମାଛଟାକୁ ଭଲସେ ଏବେ ବସେଇକି ଭଲସେ ମିଶିକି ତ ମୁଁ ଭାଜିଛି ମାଛଟା। ପୁରା ବହୁତ ଫୁଟିବ। ଏଥିପାଇଁ ସାବଧାନର ନିହାତି ଭାଜିବେ ମାଛଟାକୁ। ମୁଁ ବି ଭାଜୁଛି, ଦେଖିପାରୁଥିବେ, ରେଡ଼୍ ରେଡ଼୍ ହେଇଛି ନା ବହୁତ ସୁନ୍ଦର। ଏଇଟା ମାନେ ଆପଣଙ୍କୁ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି କି ନାଇଁ? ଆଜି ମୁଁ ଭାତ କରୁଛି, କିଛି ପଖାଳ ଫଖାଳ ନାହିଁ, ତ ଭାତ ହିଁ କରୁଛି। ତାକୁ ଭଲସେ ଭାଜି ସାରିଲି। ଭାଜି ସାରିଲା ପରେ ମୁଁ ସେଇ କଡ଼େଇରେ ଆମ ଆଳୁ ଭାଜିଦେଲି, ଆଳୁ ପକେଇକି। ତ ଆଳୁ ମୁଁ ଏଠି ଦୁଇଟା ନେଇଛି, ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ନେଇପାରିବେ। ମୁଁ ଦୁଇଟା ଆଳୁକୁ ହଳଦୀ ଆଉ ସଲ୍ଟ ଦେଇକି ଭଲସେ ଭାଜି ଦେଉଛି। ଭାଜି ସାରିଲା ପରେ ଦେଖିଥିବେ, ରେଡ଼୍ ରେଡ଼୍ କଲର୍ ଭାଜିଦେବେ ଭଲସେ। ଆଳୁଟା ହେଇସାରିଲା ପରେ ଆପଣ ଗୋଟେ ଜାଗାରେ କାଢ଼ିଦେବେ। କାଢ଼ି ସାରିଲା ପରେ ଆମର ଏବେ ତରକାରୀ ପାଇଁ ପ୍ରିପାରେସନ୍ ଚାଲିବ। ମୁଁ ଏଇଠି ଅଏଲ୍ ଆଉ ଥରେ ଦେଲି ସେଇ ପ୍ୟାନ୍ରେ। ଦେଇ ସାରିଲା ପରେ ପିଆଜ ଛୋଟ ଛୋଟ କରି କାଟିଦେବେ, କୁଚେଇ ଦେବେ। କୁଚେଇ ଦେଇ ସାରିଲା ପରେ ଭଲସେ ତାକୁ ରେଡ଼୍ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିବେ। ଆପଣ ଏଇ ଟାଇମ୍ରେ ଚାହିଁବେ ଯଦି ସଲ୍ଟ ପକାଇ ପାରିବେ। ମୁଁ ଯେଉଁ ପେଷ୍ଟ କରି ରଖିଥିଲି ଅଦା, ରସୁଣ, ଜିରା ପେଷ୍ଟଟାକୁ, ବ୍ରାଉନ୍ ହେଇସାରିଲା ପରେ ପିଆଜଟା ଆପଣ ଏବେ ଟାଇମ୍ ପକାଇଦେବେ। ଭଲସେ ସିମ୍ ଆଞ୍ଚ କରିଦେବେ, କାହିଁକିନା ପୋଡ଼ିଯିବ ମସଲାଟା। ତ ଭଲସେ ଭାଜି ହେଇସାରିଲା ପରେ ମସଲାଟା ଆପଣ ସେଇଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣଟା ଦେବେ, ଟେଷ୍ଟ ଅନୁସାରେ। ଯଦି ପିଆଜ ଦେଇଥିବେ ତ ଦେବେ ନାହିଁ। ତ ମସଲା ପାଇଁ ଲୁଣ, ହଳଦୀ, ଧନିଆ ପାଉଡ଼ର, ମୁଁ ଘରେ ଧନିଆ ପାଉଡ଼ର କରେ, ଜିରା ପାଉଡ଼ର ଆଉ ଲଙ୍କା ଚିଲି ପାଉଡ଼ରଟା ବି ପକାଇକି ଭଲସେ କଷିଦେବେ। ତ ମୁଁ ଦୁଇଟା ଟମାଟୋ ପକାଇଛି। ଟମାଟୋ ପକାଇକି ଭଲସେ ମୁଁ ଏଇଠି ମସଲାଟା ହେଇଗଲା ପରେ, ତେଲଟା ବାହାରି ଆସିଲା ପରେ ମୁଁ ଏଇଠି ଆଳୁ ଯେ ଭାଜିକି ରଖିଥିଲି, ସେ ଆଳୁଟା ପକାଇକି ଭଲସେ ଦେଖନ୍ତୁ କଷି ଦେଉଛି। ଆଳୁ ଭିତରେ ମସଲାଟା ପଶିଲା ପର୍ଯ୍ୟନ୍ତ ଭଲସେ କଷିଦେବେ। ତାପରେ ମୁଁ ଏଇଠି ମୋ କ୍ୱାଣ୍ଟିଟି ଅନୁସାରେ, ସେ ଯେଉଁ ଅନୁସାରେ ଆପଣ ଯେତିକି ଲୋକ ହେଇଥିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ପାଣିଟା ଦେଇ ସାରିଲା ପରେ ଟିକେ ଫୁଟି ଆସିବ। ଫୁଟି ଆସିଲା ପରେ ଆପଣ ସେଇ ଟାଇମ୍ରେ ମାଛଟାକୁ ଛାଡ଼ିବେ ପାଣିରେ। ବେଶୀ ଫୁଟେଇବେନି, କାରଣ ମାଛଟାକୁ ଆଗୁଆ ଛାଡ଼ିବେନି, ଲାଷ୍ଟ ବେଳକୁ ଛାଡ଼ିବେ, କାହିଁକିନା ମାଛଟା ଆଇଁଷିଆ ଆଇଁଷିଆ ଗନ୍ଧ କରେ ତରକାରୀଟା। ତ ଏବେ ମାଛଟାକୁ ଛାଡ଼ିବେ। ଭଲସେ ଫୁଟିଲା ପରେ ଆପଣ ସେଇଠି ଟିକେ ଗରମ ମସଲା ପକାଇଦେବେ। ମୁଁ ଏଇଠି 2 ଟଙ୍କା ବାଲା ରୁଚି ଗରମ ମସଲା ହିଁ ନେଇଛି। ଆପଣ ଚାହିଁଲେ ଯେଉଁ କମ୍ପାନୀର ନେଇପାରିବେ। ଭଲ ଦେଖାଯାଉଛି ନା ଭଲ? ଆପଣଙ୍କୁ ଟେଷ୍ଟ ଲାଗିବ ତ ନିହାତି ଆସିବେ ଖାଇବା ପାଇଁ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ।